भाई प्लीज भाई ऑर्डर नहीं बिरियानी हम ना तमिलनाडु स्टाइल से दीटा करदे चिकेन ता संगे नहीं आसवे करुवे प्लेट हाँ एका संगे नहीं आसवे अरे भाई ମୁଁ ତ କହିଲି ଜିଙ୍ଗି ବାର ଯାଉଛି ତମେ ବି ପଳେଇ ଆସିବ ହଁ ନାଇଁ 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 କ'ଣ ଖାଇବ ଭେଜ୍ ନା ନନ୍ ଭେଜ୍ ମୁଁ ନନ୍ ଭେଜ୍ ଖାଇବି ୱାଇଫ୍ ଭେଜ୍ ହଁ ଆଉ ଆଜି ଆମର 6 months ହେଲା ଓ ଭାଇ କଂଗ୍ରାଚୁଲେସନ୍ସ ଥ୍ୟାଙ୍କ ୟୁ ଠିକ୍ ଅଛି ଭାଇ କାଲି ଖାଅ ଡନ୍